ଏବେ ଟାଇମ୍ ହେଉଛି ସକାଳ 6ଟା। ଆମେ ବାହାରିଲେ ଓଡ଼ିଶା। କାରଣ ଆମେ ସବୁଥିରେ ଦେବୀ ଦର୍ଶନକୁ ଯାଏ। ଏଠି ଶଙ୍ଖ ପଞ୍ଚରେ ପକା ହେଇଛି। ତା ଦର୍ଶନ ହେଉଛି ଆନନ୍ଦ ବିହାର। ଏଠୁ ଆମକୁ 20 ମିନିଟ୍ ଲାଗିବ। ଆମେ ଚାଲିଲୁ ସମସ୍ତେ 20 ମିନିଟ୍ ଭିତରେ ଝିଅର ବାନ୍ତି ହେଇଗଲା। ପହଞ୍ଚିଗଲୁ। ତେଣୁ ଆସିବି ଝିଅର ସବୁବେଳେ ଉପରେ ସେଠି ହିଁ ବସି ଉପରକୁ ପଳେଇଲା ଆସିବା ପାଇଁ। ଦେହ ଭଲ ଲାଗିଲା। ରାତି ଶୋଇନି, ନିଦ ହେଇନି। ଟିକେ ଶୋଇପଡ଼ିବା। ବାହାରେ କେତେ ଜୋରରେ ଖରା ହେଉଛି ଦେଖିଲନି। କି ଖରା ଦେଖୁଛ। ମୋତେ ଆଜି ମଙ୍ଗଳବାର କିଛି ଖାଇବାର ନାହିଁ। ଖାଇଥିଲି ଶୋଇପଡ଼ିଲା। ମୋତେ ତ ବହୁତ ଭଲ ଲାଗେ। କାହାକୁ କେମିତି ଲାଗେ ନିଶ୍ଚିନ୍ତ କହିବେ। ବାହାରେ ମନରେ ବାହାରେ ଖାଇବା ମଗାଇ ଦେଇଥିଲି। ଫ୍ରାଏଡ଼ ରାଇସ୍, ଚିଲି ପନିର, ମୋଟାମୋଟି ଥିଲା। ଖାଇଦେଲି। ଘରୁ ଲେମନ୍ ଗ୍ଲାସ୍ କରିକି ନେଇ ଆସିଥିଲି। ଏବେ ଟାଇମ୍ ହେଉଛି 1:30। ଏତେ ଜୋରେ ଖରା। ଏବେ ଟାଇମ୍ ହେଉଛି 5ଟା। ପହଞ୍ଚିଗଲି ସେଠିକି ପାଖାପାଖି। ଓଡ଼ିଶାରେ ପହଞ୍ଚିଲେ ତ ବହୁତ ଖୁସି ଲାଗେ। ଆସିବା ଦିନ ମନଟା ବହୁତ ଖୁସି ଥାଏ। ଗଲା ଦିନ ସୁନ୍ଦର ଲାଗେ। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। बहुत सुंदर लागे। आलू चावे आलू पकौड़ी है। ये सब क्या है? खेत है ना? खेत है। ପହଞ୍ଚିଗଲୁ। ତମେ ଦିଲ୍ଲୀରୁ ଆସିଲ କୋଉଠିକି ଯିବ? ଯିବ କୋଉଠିକି? ଆମେ ଯିବା ଆଳିଆ। କଟକରୁ ଟିକେ ଦୂର ହେଉଛି ନା, ଭଦ୍ରକ ଟିକେ ପାଖ ହେଇଯାଉଛି। ଭଦ୍ରକରେ ଓହ୍ଲେଇ ପାରିବା। ଇଲେକ୍ସନ ପାଇଁ ବାହାରେ
ମାମା ଖରା ଢାପ ମୁହଁକୁ ପଡୁଛି ନା ନା ମାମା ଲୋ ଖରା ଢାପ ମୁହଁକୁ ପଡୁଛି ବା କରିକି ରହିଥାଏ ତାର ସ୍ମେଲ୍ ସମ୍ଭାଳ କରେନି आज रात चलो फिर आज लास्ट जबरदस्ती काटते चला ହେଇଗଲା ଶୋଇଲା ନା হবে যে ପହଞ୍ଚିଗଲୁ ହେଲା ନା ହେଇପାରିଲାନି ଘରେ ପହଞ୍ଚିଲା କାମରେ ବ୍ୟସ୍ତ ରହିଗଲି ରହିଛି